ଆଜି ଆମେ ଦେଖିବା ଦୁଇ ସ୍ତମ୍ଭଲେଖ ସମ୍ବନ୍ଧୀୟ କେତେକ ଉଦାହରଣ ଦିଆଯାଇଥିବା ଦୁଇ ସ୍ତମ୍ଭଲେଖ ବା ଡବଲ୍ ବାର୍ ଗ୍ରାଫରେ ଭାରତର ବିଭିନ୍ନ ବର୍ଷରେ ଧାନ ଓ ଗହମ ଉତ୍ପାଦନ କିପରି ରହିଛି ତାହାର ସୂଚନା ଦର୍ଶାଯାଇଛି ଦୁଇ ସ୍ତମ୍ଭଲେଖ ସହାୟତାରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅନ୍ତୁ କେଉଁ ବର୍ଷ ଧାନର ଉତ୍ପାଦନ ସବୁଠାରୁ ଅଧିକ ରହିଛି ଏଠାରେ ନୀଳସ୍ତମ୍ଭ ସହିତ ଚାଉଳର ଉତ୍ପାଦନ ଦର୍ଶାଯାଇଛି ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ନୀଳସ୍ତମ୍ଭ ବର୍ଷ ଦୁଇହଜାର ପନ୍ଦର ଷୋହଳ ପାଇଁ ଅଙ୍କନ କରାଯାଇଛି ଆମେ ଏହା କହିପାରିବା ଯେ ଧାନର ସର୍ବାଧିକ ଉତ୍ପାଦନ ବର୍ଷ ଦୁଇହଜାର ପନ୍ଦର ଷୋହଳରେ ହୋଇଛି ବର୍ଷ ଦୁଇହଜାର ତେର ଚଉଦରେ ଧାନ ଓ ଗହମ ଉତ୍ପାଦନ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ଆମେ ଦେଖୁଛେ ଯେ ବର୍ଷ ଦୁଇହଜାର ତେର ଚଉଦରେ ଧାନର ଉତ୍ପାଦନ ଶହେ ସାତ ନିୟୁତ ଟନ ତଥା ଗହମର ଉତ୍ପାଦନ ଛୟାନବେ ନିୟୁତ ଟନ ରହିଛି ଉଭୟର ଉତ୍ପାଦନରେ ଶହେ ସାତ ଫେଡ଼ାଣ ଛୟାନବେ ନିୟୁତ ଟନ ଅର୍ଥାତ୍ ଏଗାର ନିୟୁତ ଟନ୍ର ପାର୍ଥକ୍ୟ ରହିଛି ଦୁଇହଜାର ଚଉଦ ପନ୍ଦର ତୁଳନାରେ ଦୁଇହଜାର ପନ୍ଦର ଷୋହଳରେ ଗହମ ଉତ୍ପାଦନରେ ବୃଦ୍ଧି ଶତକଡ଼ା କେତେ ରହିଛି ଆମେ ଦେଖୁଛେ ଯେ ଗହମର ଉତ୍ପାଦନ ଦୁଇହଜାର ଚଉଦ ପନ୍ଦରରେ ସତାଅଶୀ ନିୟୁତ ଟନ ତଥା ଦୁଇହଜାର ପନ୍ଦର ଷୋହଳରେ ବୟାନବେ ନିୟୁତ ଟନ ରହିଛି ଗହମ ଉତ୍ପାଦନର ବୃଦ୍ଧି ସମାନ ବୟାନବେ ନିୟୁତ ଟନ ଫେଡ଼ାଣ ସତାଅଶୀ ନିୟୁତ ଟନ ସମାନ পাঁচ নিউতটন ৰ যিহেতু আমি দুই হাজাৰ চৌদ পন্দৰৰ উৎপাদন তুলনাৰে বৃদ্ধি প্ৰাপ্ত কৰু আমি দুই হাজাৰ চৌদ পন্দৰৰ উৎপাদনক আধাৰ ভাৱেৰে বেচনা কৰিব বৃদ্ধি শতকড়াৰে প্ৰকাশ কৰা এইপৰি ভাৱেৰে শতকড়া বৃদ্ধি সমান পাঁচ নিউতটন বিভক্ত সতাশী নিউতটন গুণ শে প্ৰশত সমান ପାଞ୍ଚ ଦଶମିକ ସାତ ପାଞ୍ଚ ପ୍ରତିଶତ ହୋଇଥାଏ ତେଣୁ ଦୁଇହଜାର ଚଉଦ ପନ୍ଦର ତୁଳନାରେ ଦୁଇହଜାର ପନ୍ଦର ଷୋହଳରେ ଗହମ ଉତ୍ପାଦନରେ ବୃଦ୍ଧି ପାଞ୍ଚ ଦଶମିକ ସାତ ପାଞ୍ଚ ପ୍ରତିଶତ ରହିଛି ଆସ ପରବର୍ତ୍ତୀ ଉଦାହରଣ ଦେଖିବା ଦିନେଶ ଏବଂ ରମେଶର ଦୋକାନର ପ୍ରଦର୍ଶନ ଜାଣିବା ପାଇଁ ନିମ୍ନଲିଖିତ ତଥ୍ୟକୁ ଏକାଠି କରାଯାଇଛି ଏକ ଉପଯୁକ୍ତ ମାପକ ଚୟନ କରି ଦର୍ଶାଯାଇଥିବା ଏକ ଦୁଇସ୍ତମ୍ଭ ଲେଖ ରୂପରେ ଦର୍ଶାନ୍ତୁ ଆସନ୍ତୁ ଆମେ ଦିଆଯାଇଥିବା ତଥ୍ୟକୁ ଆନୁଭୂମିକ ରୂପରେ ଦୁଇ ସ୍ତମ୍ଭ ଲେଖ ଅଙ୍କନ କରି ଦର୍ଶାଇବା ପ୍ରଥମେ ଆମେ କାଗଜ ଉପରେ ଦୁଇଟି ପରସ୍ପର ପ୍ରତି ଲମ୍ବରେଖା ଅଙ୍କନ କରିବା ଏକ୍ସ ଅକ୍ଷ ଉପରେ ମାସର ନାମ ତଥା ୱାଇ ଅକ୍ଷ ଉପରେ ଲାଭ ଲକ୍ଷ ଟଙ୍କାରେ ଧରି ନେବା ଆମର ସୁବିଧା ପାଇଁ ଆମେ ଗୋଟିଏ ସୁବିଧାଜନକ ମାପଦଣ୍ଡ ବାଛିବା एठारे आमे एक एकक समान दुईलक्षाइपारण्ड अनुजाई गुडीक दर्शाइबा दिनेश रा दुकान दोकान लाभ एही प्रकार र स्तम्भ रा दोकान र लाभ एही प्रकार र स्तम्भ एबे आमे तथ्यगुडि स्तम्भ रुग्म भावरी मासे ଦିନେଶର ଦୋକାନର ଲାଭ ପାଞ୍ଚଲକ୍ଷ ଟଙ୍କା ରହିଛି ତେଣୁ ଆମେ ୱାଇ ଅକ୍ଷର ସଂଖ୍ୟା ପାଞ୍ଚ ପର୍ଯ୍ୟନ୍ତ ସ୍ତମ୍ଭ ଅଙ୍କନ କରିବା ଏହି ମାସରେ ରମେଶର ଦୋକାନର ଲାଭ ଆଠ ଲକ୍ଷ ଟଙ୍କା ରହିଛି ଯାହାକୁ କି ଆମେ ୱାଇ ଅକ୍ଷର ସଂଖ୍ୟା ଆଠ ପର୍ଯ୍ୟନ୍ତ ସ୍ତମ୍ଭ ଅଙ୍କନ କରି ଦର୍ଶାଇବା ଏହିପରି ଭାବରେ ଆମେ ପ୍ରତ୍ୟେକ ମାସର ତଥ୍ୟକୁ ଦର୍ଶାଇବା ଧ୍ୟାନ ଦେବାକୁ ହେବ ଯେ ଆମେ ସ୍ତମ୍ଭର ପ୍ରସ୍ତ ସମାନ ରଖିଛେ ତଥା ସ୍ତମ୍ଭର ଯୋଡ଼ା ମଧ୍ୟରେ ଦୂରତା ମଧ୍ୟ ସମାନ ରଖିଛେ ଏହିପରି ଭାବେ ଆମେ ଏକ ଦୁଇ ସ୍ତମ୍ଭ ଲେଖ ଅଙ୍କନ କଲେ ଏବେ ତୁମେ ନିଜେ ନିଜର ପୂର୍ବ ଦୁଇ ପରୀକ୍ଷାରେ ବିଭିନ୍ନ ବିଷୟରେ ରଖିଥିବା ମାର୍କ ପାଇଁ ଏକ ଦୁଇ ସ୍ତମ୍ଭ ଲେଖ ଅଙ୍କନ କରିପାରିବ ଦୁଇ ପରୀକ୍ଷାରେ ମାର୍କକୁ ଦେଖି ନିର୍ଣ୍ଣୟ କରନ୍ତୁ ଗଣିତରେ କେଉଁ ପରୀକ୍ଷାରେ ସବୁଠାରୁ ଅଧିକ ମାର୍କ ମିଳିଛି ଏହି ଆଧାରରେ ତୁମେ ନିଜର ଗଣିତରେ ପ୍ରଦର୍ଶନ ବିଷୟରେ କ'ଣ କହିବ ତୁମେ କହିପାରିବ କି ତୁମେ କେଉଁ ବିଷୟର ପଢ଼ାପଢ଼ି ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ ଆଜି ଆମେ ଦେଖିଲେ ଦୁଇ ସ୍ତମ୍ଭଲେଖ ସହିତ କେତେକ ଉଦାହରଣ ପରବର୍ତ୍ତୀ ଭିଡ଼ିଓରେ ଆମେ ଦୁଇ ସ୍ତମ୍ଭଲେଖ ସହିତ ଜଡ଼ିତ କେତେକ ଭୁଲ ଦେଖିବା